ପାରାଗୁଏର ମ୍ୟୁନିସିପାଲିଟି ଲାଇବ୍ରେରୀରେ ମିଳୁଥିବା ସୁନ୍ଦର କଳା ସ୍ଥାପନର ନାମ ହେଉଛି ଇଡିୟମ୍। ଏହା ଏକ ସିଲିଣ୍ଡ୍ରିକ୍ ଟାୱାର ଯାହାକି ବହୁ ସଂଖ୍ୟକ ପୁସ୍ତକକୁ ନେଇ ଗଠିତ, ଯାହା ସ୍ଥାପନର ଗୋଟିଏ ପାର୍ଶ୍ୱରେ ରଖାଯାଇଥିବା ଲୁହାର ଆକୃତିର ଖୋଲିବା ଏବଂ ଭିତରେ ରଖାଯାଇଥିବା ଦୁଇଟି ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଚମତ୍କାର ଅପ୍ଟିକାଲ ଇଫେକ୍ଟ ଯୋଗୁଁ ଏକ ଡାଇଭିଂ ସନସେନ୍ ସୃଷ୍ଟି କରିବାରେ ସଫଳ ହୋଇଛି। ଅସୀମ ଭର୍ଟେକ୍ସ ରଙ୍ଗର ଏହି ଅବିସ୍ମରଣୀୟ ଇନ୍ଦ୍ରଧନୁ ପ୍ରତ୍ୟେକ ପରିଦର୍ଶକଙ୍କ ଇନ୍ଦ୍ରିୟଗୁଡ଼ିକୁ କ୍ୟାପଚର କରିବାକୁ ସକ୍ଷମ, ଏପରିକି ଯେଉଁମାନେ ପଢ଼ିବାକୁ ଏତେ ଆଗ୍ରହୀ ନୁହନ୍ତି। ଇଡିୟମ୍ ସ୍ଲୋଭାକିଆର କଳାକାର ମେଟେଜ କ୍ରେନ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପୁସ୍ତକଗୁଡ଼ିକରେ ନିର୍ମିତ ବିଶାଳ ପରିବେଶ ସୃଷ୍ଟି ପାଇଁ ପ୍ରସିଦ୍ଧ। ଏଥିମଧ୍ୟରୁ ଆମେ ଲିସବନ ସ୍ଥିତ ଆଧୁନିକ କଳା କେନ୍ଦ୍ରରେ ଅବସ୍ଥିତ ବୁକ୍ କଲ୍ ପ୍ରୋଜେକ୍ଟ ନାମକ ପୁସ୍ତକଗୁଡ଼ିକର ଘର ପାଇଥାଉ। ତାଙ୍କର ଅନ୍ୟ ଏକ ସୃଷ୍ଟିକୁ ପ୍ୟାସେଜ କୁହାଯାଏ, ଯାହାକି ବ୍ରାଟିସ୍ଲାଭା ସହରର ଗ୍ୟାଲେରୀରେ ସ୍ଥାପିତ ପୁସ୍ତକ ଭଲ୍ୟୁମ୍ର କାନ୍ଥ ଅଟେ। 1998ରେ ପାରାଗୁଏ ଲାଇବ୍ରେରୀର ପ୍ରବେଶ ପଥରେ ଏହାର ସ୍ଥାୟୀ ଘର ଖୋଜିବା ପୂର୍ବରୁ ଇଡିୟମ୍ ସ୍ଥାପନ 1995 ସାଓ ପାଉଲୋ ଆନ୍ତର୍ଜାତୀୟ ଦ୍ୱିପାକ୍ଷିକରେ ପ୍ରଦର୍ଶିତ ହୋଇଥିଲା। ୟୁରୋପର ଅନ୍ୟତମ ଆଧୁନିକ ଲାଇବ୍ରେରୀରେ ଅବସ୍ଥିତ ଏହି ଚମତ୍କାର କାର୍ଯ୍ୟ ସମଗ୍ର ବିଶ୍ୱରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଷ୍ଟାରୋମେଷ୍ଟସ୍କା ମେଟ୍ରୋ ଷ୍ଟେସନ, ଜ୍ୟୋତିର୍ବିଜ୍ଞାନ ଘଣ୍ଟା ଏବଂ ଡ୍ୟାନ୍ସ ହାଉସର ନିକଟତରତା ଏହାକୁ ପାରାଗୁଏର ଏକ ଗନ୍ତବ୍ୟସ୍ଥଳ ଦେଖିବା ଆବଶ୍ୟକ। ଏହା ଏକ ରୋମାଞ୍ଚକର ଅନୁଭୂତି ଯାହା ପରିଦର୍ଶକମାନଙ୍କୁ ସୀମାହୀନ ଜ୍ଞାନର ଏକ ସ୍ପେରାଲରେ ଆବଦ୍ଧ ହେବାର ଏକକ ଅନୁଭବ ପ୍ରଦାନ କରିଥାଏ।